ଆଜି ଆମେ ବନେଇବା ଓଡ଼ିଶାର ଅଥେଣ୍ଟିକ୍ ବେସର ଦିଆ ଆମ୍ବ ଖଟା। ଆମ୍ବ ଖଟା ତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ଆପଣମାନେ ଘରେ ବି ନିଶ୍ଚୟ ବନେଇଥିବେ। ତେବେ ଥରେ ଏମିତି ସୋରିଷ ବେସର ଦିଆ ଆମ୍ବ ଖଟା ବନେଇକି ଦେଖନ୍ତୁ। ଅରୁଆ ଭାତ ହଉ କିମ୍ବା ଉଷୁନା ଭାତ, ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବେସର ଦିଆ ଆମ୍ବ ଖଟା କରିବା ପାଇଁ ଏଇଠି ମୁଁ ଗୋଟେ କଞ୍ଚା ଆମ୍ବ ନେଇଛି। ଆମ୍ବକୁ ପ୍ରଥମେ ଧୋଇଲା ପରେ ଏମିତି ବଡ଼ ବଡ଼ କରି କାଟି ନେଇଛି। ଏଇଠି ମୁଁ ଚୋପା ରଖି କାଟିଛି, ଆପଣ ଚାହିଁଲେ ଚୋପା ବାହାର କରିକି ନେଇପାରିବେ। ତାପରେ ବେସର କରିବା ପାଇଁ ଏଇଠି ମୁଁ ଗୋଟେ ଚାମଚ ହଳଦିଆ ସୋରିଷ ଆଉ ଗୋଟେ ଚାମଚ କଳା ସୋରିଷ ନେଇଛି। ଆପଣ ଯେକୌଣସି ଗୋଟିଏ ସୋରିଷରେ ମଧ୍ୟ କରିପାରିବେ। ତା ସହିତ ଗୋଟେ ଶୁଖିଲା ଲଙ୍କା ନେଇଛି। ଏବେ ସବୁକୁ ଭଲ ଭାବେ ବାଟି ନେବା। ତ ଏଇଠି ଆମର ମସଲା ରେଡ଼ି ହେଇଗଲା, ଆକୁ ଏବେ ଆମେ ସାଇଡ଼କୁ ରଖିବା। ତାପରେ ଖଟାରେ ଦେବା ପାଇଁ ଗୋଟେ ଶୁଖିଲା ମସଲା ବନେଇବା। ତ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା ଆଉ ସେଇ ସମାନ ପରିମାଣର କିମ୍ବା ଗୋଟେ ଚାମଚ ପାନ ମଧୁରୀ। ଆଉ ଆକୁ ଏବେ ଆମେ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା ଆଉ ତାପରେ ଆମେ ଆର ଗୁଣ୍ଡ କରିବା। ତ ଏଇଠି ପାନ ମଧୁରୀ ଆଉ ଜିରା ଟିକେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ହେମଦସ୍ତାରେ ଦେଇ କୁଟିକି ଗୁଣ୍ଡ କରିନେବା। ଖଟା କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇ ଗରମ କରିବା। ତାପରେ ସେଥିରେ ଦେଇଦେବା ଦୁଇଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ପଞ୍ଚ ଫୁଟଣ। ଫୁଟଣ ଭଲ ଭାବେ ଫୁଟିଗଲା ପରେ ସେଥିରେ ଗୋଟେ ଚାମଚ ଅଦା କୋରା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇ ଟିକେ ଗୋଳେଇ ଭାଜିଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ଆମ୍ବକୁ ଦେଇଦେବା ଆଉ ତାକୁ ମଧ୍ୟ ସବୁ ଜିନିଷ ସହିତ 1ରୁ 2 ମିନିଟ୍ ପାଇଁ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆମ୍ବକୁ 2 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ଏବେ ଆମେ ଏଥିରେ ଯେଉଁ ସୋରିଷ ବେସର ବନେଇଥିଲେ ତାକୁ ଦେବା। ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଏଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ଆମ୍ବ ସହିତ ଗୋଳେଇ ମିଶେଇ ନେବା। ସୋରିଷ ବେସରକୁ ବେଶୀ କଷିବା ଦରକାର ନାହିଁ। ଗୋଳେଇ ଭଲ ଭାବେ ମିଶେଇଲା ପରେ ଏବେ ଆମେ ଏଥିରେ ପାଣି ଦେବା। ତ ଆମ୍ବ ଏଇଠି ଆମର ଟିକେ ସିଝିବ ଆଉ ଆପଣ ଖଟା ଯେତିକି ପତଳା କରିବାକୁ ଚାହାନ୍ତି, ସେଇ ହିସାବରେ ଏଥିରେ ପାଣି ଦେଇ ଗୋଳେଇଲା ପରେ ଏବେ ଆକୁ ଆମେ କଭର କରି ଆମ୍ବକୁ ସିଝିବାକୁ ଛାଡ଼ିବା। ଆମ୍ବ ସିଝିବାକୁ ବେଶୀ ସମୟ ଲାଗିବନି। ତ 5 ମିନିଟ୍ ପରେ ଏଇଠି ଆମର ଆମ୍ବ ଭଲ ଭାବେ ସିଝି ଯାଇଛି। ଆମ୍ବ ଏଇଠି ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବେ ନରମ ହେଇଯାଇଛି। ଆମ୍ବ ପୁରା ଖଟାରେ ମିଶିଗଲା ପରି ବେଶୀ ସିଝେଇବେନି, ଏମିତି ରଖିବେ, ଖାଇବାକୁ ଭଲ ଲାଗିବ। ତ ଏବେ ଆମେ ଏଥିରେ ମିଠା ପାଇଁ ଗୁଡ଼ ଦେଇଦେବା। ଆପଣ ଏଇଠି ଗୁଡ଼ ଜାଗାରେ ଚିନି ବି ଦେଇପାରିବେ, କିନ୍ତୁ ଆମ୍ବ ଖଟାରେ ଗୁଡ଼ ଦେଲେ କଲର୍ ଆଉ ଟେଷ୍ଟ ଦୁଇଟା ଯାକ ଭଲ ଆସିଥାଏ। ତ ଗୁଡ଼ ଦେଇ ଗୋଳେଇଲା ପରେ ଆକୁ ଏମିତି କିଛି ସମୟ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା ଗୁଡ଼ ଖଟାରେ ଭଲ ଭାବେ ମିଶିଯିବ। ଗୁଡ଼ ଖଟାରେ ଭଲ ଭାବେ ମିଶିଗଲା ପରେ ଏବେ ଆମେ ଯେଉଁ ଜିରା ଆଉ ପାନ ମଧୁରୀର ଗୁଣ୍ଡ ବନେଇକି ରଖିଥିଲେ, ତାକୁ ଦେଇ ଗୋଳେଇ ନେବା। ଯଦି ଆପଣ ଅଧିକା ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଏଇଠି ଜିରା ଆଉ ପାନ ମଧୁରୀ ସହିତ କିଛି ଶୁଖିଲା ଲଙ୍କାକୁ ମଧ୍ୟ ଭାଜିକି ଏଥିରେ ଗୁଣ୍ଡ କରି ପକାଇ ପାରିବେ ଆଉ ତା ସହିତ କିଛି ନଡ଼ିଆ କୋରା ମଧ୍ୟ ଏଥିରେ ଦେଇପାରିବେ। ଖଟା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ, ସେଥିପାଇଁ ଆକୁ ଆଉ ବେଶୀ ଫୁଟେଇବାନି। ଗ୍ୟାସକୁ ଏବେ ବନ୍ଦ କରିଦେବା। ତ ଏବେ ଏଇଠି ଆମର ବେସର ଦିଆ ଆମ୍ବ ଖଟା ଖାଇବା ପାଇଁ ରେଡି ହେଇଗଲା। ତେବେ ଆପଣ ମଧ୍ୟ ଏମିତି ଆମ୍ବ ଖଟା ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।